ଆମେ ଆଜି ଆମର ଆଇଏସି ବଡ଼ ବଜାର ଗୋଟେ ଖବର ପାଇଲେ ଗୋଟେ ସୋର୍ସରୁ, ସେ ଜଗନ୍ନାଥ ନଗର ଅଛି ଆମ ଶ୍ରୀରାମନଗର ଲାଷ୍ଟକୁ ସେ ମଶାଣୀ ପାଖରେ ପାଣି ଟାଙ୍କି ଦିଆଯାଉଛି, ସେଇ ଜଣେ ଗୋଟେ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ଡୁପ୍ଲିକେଟ୍ ଲିକର୍ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ଇଲିଗାଲି ଚଲାଉଛନ୍ତି ବୋଲି ସେ ପଠେଇଲା, ତାଙ୍କର ଅଫିସରକୁ ପଠେଇ ଦେଖିଲେ ଯେ ସେଠି ଚାଲିଛି ବୋଲି, ସେ ଗୋଟେ ଲୋକ ଥିଲା ଏଠି ତାକୁ ରିଟର୍ଣ୍ଣ କରି ରଖିଲେ ଏବଂ ସେ ଖବର ଦିଆହେଲା ଯେହେତୁ ଗୋଟେ ଏକ୍ସାଇଜ୍ ଟିକେ ଏକ୍ସପର୍ଟାଇଜ୍ ଦରକାର ତାଙ୍କ ଇଏ କରିବା ପାଇଁ, ତେଣୁ ଆଗ ଗତ ଥରମାନଙ୍କରେ ଦେଖିଛୁ ତାଙ୍କର ଟିକେ ଆଡ଼ଭାଇସ୍ ବି ଦରକାର ହେଇଥିଲା, ଆମେ ପୋଲିସ ଏତେ ସରି ପ୍ରୋଡେଣ୍ଟ ଇଏ ନୁହଁ ସବୁ ଜିନିଷ ଜାଣିବା ପାଇଁ, ତେଣୁ ତାଙ୍କୁ ଆମେ ଜଏଣ୍ଟଲି ସୁପରିଟେଣ୍ଡେଣ୍ଟ ଏକ୍ସାଇଜ୍ ଖବର ଦିଆହେଲା, ମୋତେ ମଧ୍ୟ ଖବର ଦେଲେ, ଖବର ଦେବା ପରେ ଆମେ ସେଠି ପହଞ୍ଚିଲୁ ଜଏଣ୍ଟଲି ତାଙ୍କ ସୁପରିଟେଣ୍ଡେଣ୍ଟ ଏକ୍ସାଇଜ୍ ଏବଂ ତାଙ୍କ ଷ୍ଟାଫ୍ ଏବଂ ଆମେ ମୁଁ ଯାଇକି ପହଞ୍ଚିଲି। ପହଞ୍ଚିଲା ପରେ ଦେଖିଲୁ ସେ ଯେଉଁ ଘର ଯେଉଁଠି ଇନ୍ଦିରା ଆମର ପ୍ରାଇମ୍ ମିନିଷ୍ଟର ଆବାସ ଯୋଜନା ଅନୁସାରେ ଜଣ ଘର ସଜନୀ ବେହେରା ବୋଲି ଜଣ ଘର, ସିଏ ସେଟାକୁ ଭଡ଼ା ଦେଇଛନ୍ତି ଗୋଟେ ବୁଲୁ ପଟ୍ଟନାୟକ ବୋଲି ଜଣେ ଲୋକ, ଯିଏକି ଅନ୍ୟାନ୍ୟ ଲୋକଙ୍କ ସହାୟତାରେ ସେଇଟା କରିଛି, ବିଶ୍ୱ ଏଇ ଯେଉଁ ଆରେଷ୍ଟ ହେଇଛନ୍ତି ଆମର ଡିଟେନ୍ ଅଛନ୍ତି ଟୁକୁନା ବିଷୟ, ସିଏ ଅନ୍ୟମାନେ ଅଛନ୍ତି, ଏଥିରେ ଆମେ ତାକୁ ପ୍ରକାଶ କରୁ ଗୋଟେ ଇନ୍ଭେଷ୍ଟିଗେସନ୍ ଆମକୁ ବାଧା ଦେବ, ସେମାନେ ସବୁ ବସିକି ଏଇଟା ପ୍ରିପେୟାର କରିକି ତାକୁ କମ୍ ଦାମ୍ରେ ଆଣୁଛୁ, ସ୍ପିରିଟ୍ ନେଇ ଆସୁଛନ୍ତି ଏବଂ କିଛି ଆଡ଼୍ କଲର୍ ନେଉଛନ୍ତି, ଏବଂ ଯେହେତୁ ବର୍ତ୍ତମାନ ସ୍ପିରିଟ୍ କି ଦେଶୀ ମଦ ଜଣାପଡ଼ିନି, ଆମେ ଏଫ୍ଏସ୍ଏଲ୍କୁ ପଠାଉ କିନ୍ତୁ ଯେଉଁଟାକି ଦେହ ପାଇଁ ଭଲ ନୁହେଁ ଏବଂ ତାକୁ ପିଇଲେ ମଧ୍ୟ ମୃତ୍ୟୁ ମୁଖରେ ପଡ଼ିବାର ଆଶଙ୍କା ଅଛି, ତେଣୁ ସେଇଟାକୁ ସେମାନେ ବଟଲିଂ କରିକି ତାକୁ ବିଭିନ୍ନ ଲୋଗୋ କମ୍ପାନୀର ବ୍ରାଣ୍ଡେଡ୍ କମ୍ପାନୀର ଲୋଗୋ ଆଣି ସେ ତାକୁ ଷ୍ଟିକ୍ କରିକି ସେ ଆମର ବଟଲ୍ ଆଣିକି ତା ଦେହରେ ଷ୍ଟିକ୍ କରିକି କ୍ୟାପ୍ ତିଆରି କରୁଛନ୍ତି, କେଉଁଠୁ ଆଣୁଛନ୍ତି ସେମାନେ, ତାକୁ ସବୁ ଆମର ଇନ୍ଭେଷ୍ଟିଗେସନ୍ ପରେ ଜଣାପଡ଼ିବ କେଉଁଠୁ ଆଣୁଛନ୍ତି, ସେମାନେ ତାକୁ ଡୁପ୍ଲିକେଟ୍ ୟୁଜ୍ କରିକି କମ୍ ଦାମ୍ ଖର୍ଚ୍ଚ କରି ତାକୁ ଚଢ଼ା ଦାମ୍ରେ ସେ ବିଭିନ୍ନ ଯେହେତୁ ଲକ୍ଡାଉନ୍ ଚାଲିଛି ବନ୍ଦ ବହୁତ ସମୟ ରହୁଛି, ତେଣୁ ସେମାନେ ଲୋକମାନଙ୍କୁ ବିକ୍ରି କରୁଛନ୍ତି ଏଠି ଏବଂ ବାହାରକୁ ମଧ୍ୟ ସପ୍ଲାଏ କରୁଛନ୍ତି, ତ ସେ କନେକ୍ସନ୍ ଆମର ଗୋଟେ କେସ୍ ହେବ ଚାଲିଛି, ଆମର ତ ଟୋଟାଲ୍ କ୍ୱାଣ୍ଟିଟି ପର୍ଯ୍ୟନ୍ତ କାଲ୍କୁଲେସନ୍ ହେଇଛି, ପାଖାପାଖି 400 ଲିଟର ପରେ ହେବ, 400-450 ଲିଟର ପାଖାପାଖି ହେବ, ଅଧିକା ହେଇପାରେ, ଏବଂ ବିଭିନ୍ନ ବ୍ରାଣ୍ଡର ଯେଉଁ 4-5 ବ୍ରାଣ୍ଡ ଅଛି, ତିନିଟା ବ୍ରାଣ୍ଡେଡ୍ ଆମର ରୟାଲ୍ ଷ୍ଟାର୍, ଇମ୍ପେରିଆଲ୍ ବ୍ଲୁ, ମ୍ୟାକ୍ଡୋଏଲ୍ସ ଏମିତି କମ୍ପାନୀର ଅଛି, ପ୍ରାୟ ନିବ୍ର ସେମାନେ ରଖୁଛନ୍ତି, ସେଇଟା ଆମେ ସିଜ୍ ହେଇଛି, ହ୍ୟୁଜ୍ କ୍ୱାଣ୍ଟିଟିର ସ୍ପିରିଟ୍ ମଧ୍ୟ ସିଜର୍ ହେଇଛି, ଏବଂ ବିଭିନ୍ନ କମ୍ପାନୀର ଲୋଗୋ, ଏକ୍ସାଇଜ୍ ଡିପାର୍ଟମେଣ୍ଟର ଯେଉଁ ଟ୍ୟାକ୍ସ ଲୋଗୋ ସେଗୁଡ଼ା ମଧ୍ୟ ସେଇଟା ସେମାନେ କେଉଁଠୁ ପ୍ରିଣ୍ଟ କରିଛନ୍ତି, ତେଣୁ କେଉଁଠୁ ପ୍ରିଣ୍ଟ କଲେ କ'ଣ କଲେ ଆମେ ଏଇଟା ଇନ୍ଭେଷ୍ଟିଗେସନ୍ ତ ବର୍ତ୍ତମାନ ଆମର କେସ୍ ରେଜିଷ୍ଟ୍ରେସନ୍ ହେବ ଏଇ କନେକ୍ସନ୍ରେ, ମୁଁ କାଲି ସେକୁ କୋର୍ଟ ଚାଲାଣ କରିବି, ଆମର ମୁଖ୍ୟ ଯେ ଆସାମ ବୁଲୁ ପଟ୍ଟନାୟକ ସେ ନଥିଲା ସେ ସମୟରେ ଆମେ ତେରେ ପହଞ୍ଚିଲୁ, ତେଣୁ ସେ ଫେରାର ହେଇଯାଇଛି, ଆମେ ଖୋଜୁ ତାକୁ ଜଲ୍ଦି ତାକୁ ଟ୍ରାକ୍ କରିକି ଆଣିବୁ। ଏକ୍ସାଇଜ୍ ବାଲା ବି କରୁଥିଲେ ଆମେ ମଧ୍ୟ ଇଏ କରୁଛୁ, ଯେହେତୁ ଆମର ହାତରେ ଗୋଟେ ଅଛି ଡୁପ୍ଲିକେଟ୍, ତାଙ୍କର ପେନାଲ୍ଟି ପ୍ରୋଭିଜନ୍ ଏତେ ତାଙ୍କର ନାହିଁ, ଏକ୍ସାଇଜ୍ କେବଳ ଏକ୍ସାଇଜ୍ ଆକ୍ଟଟା କେସ୍ କରିପାରିବେ, ତେଣୁ ଆଗାମୀ ଦିନମାନଙ୍କରେ ଜଏଣ୍ଟ ରେଡ୍ ହେବ, ମୁଁ ସାଧାରଣ ଆମର ଏକ୍ସାଇଜ୍ ସୁପ୍ରିମ୍ ସାଧାରଣ କଥା ହେଇଛି, ଆମେ ଏସ୍ପି ମଧ୍ୟ ଜଣେଇଛୁ ଆମେ, ସେମାନେ ସେ କହୁଛନ୍ତି ଜଏଣ୍ଟ କଲେ ତାର ଟିକେ ଇଫେକ୍ଟଟା ଟିକେ ଭଲ ପଡ଼ିବ, ଆମ ଆଇପିସି ଅଫେନ୍ସ ତାଙ୍କ ସବୁ ନା, ଆମେ ତ ନିଶ୍ଚିତ ଯେହେତୁ ଏମାନେ ଗୋଟେ ଅନଅଥରାଇଜ୍ଲି କରୁଛନ୍ତି, ତାଙ୍କୁ ଟେଷ୍ଟ କରୁନାହାନ୍ତି କେହି, ତୁମ ତ ବିଷାକ୍ତ ହେଇପାରେ ଏବଂ ଦୋକାନଙ୍କ ଜୀବନ ମଧ୍ୟ ଯାଇପାରେ, ତେଣୁ ଆମେ ସେଇ କାରଣ ସେଇଥିପାଇଁ ସେଇ ସକାଳେ ଏଇଟା ଟିକେ ଆଉ ଏନ୍ଫୋର୍ସମେଣ୍ଟରେ ଜୋରଦାର କରୁଛୁ, ଏସ୍ପି ସାର୍ ନିର୍ଦ୍ଦେଶ ମୋତେ ଜୋରଦାର, ଆଗାମୀ ଦିନମାନଙ୍କରେ ମଧ୍ୟ ଆହୁରି ଆମେ ଯେଉଁଠି ଗଳି କନ୍ଦି ବୁଲି ଯେଉଁଠି ଯାହା ହେଉଛି ଏବଂ ବରହମପୁର ଆଖପାଖରେ ଯାହା ହେଉଛି ସେଟାକୁ ଆମେ ଆଗ ମଧ୍ୟ ଚଢ଼ଉ ଜାରି ରହିବ, ଜଏଣ୍ଟ ଏନ୍ଫୋର୍ସମେଣ୍ଟ ଜାରି ରହିବ।